जो विभिन्न प्रकार परंपरा रही विभिन्न प्रकार ऐतिह्य रही ସେଇଟା এই କାର୍ଯ୍ୟକ୍ରମର ମୁଖ୍ୟ ଅଂଶ ବିଶେଷ। ତ ମୁଁ ପ୍ରଥମେ ସମସ୍ତଙ୍କୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ମ୍ୟାଡ଼ାମ୍ ମାନଙ୍କୁ ସ୍ୱାଗତ କରୁଛି ଆଜି ଆମ ଖେଳ ଆମ ସଂସ୍କୃତି କାର୍ଯ୍ୟକ୍ରମରେ। ଆଉ ଆମେ ଯେଉଁ ଗୋଟେ ରିସୋର୍ସ ପାର୍ସନ ପାଇଛୁ ସୋନପୁରରୁ ତାକୁ ମଧ୍ୟ এই କାର୍ଯ୍ୟକ୍ରମକୁ ମୁଁ ମୋର ହୃଦୟ ଭିତରୁ ସ୍ୱାଗତ କରୁଛି। ମାଟି କାମ